ଏଇଠି ଶୁଣୁଛ, ଏ ଘର ଆଉ ବହୁତ ପୁରୁଣା ହେଇଗଲାଣି, ବହୁତ ଦିନ ହେଇଗଲାଣି। ଆଉ ଏ ଘର ଆଉ ଭଲ ଲାଗୁନି। କାହିଁକି ଭଲ ଲାଗୁନି? କାହିଁକି ମ ତମେ ଦେଖୁନ, ଏ ସହରର ସବୁଦିନ ଗାଡ଼ି ମଟର ଖାଲି ଘୋ ଘାଁ ହେଉଛି। କାନ ଗୁଡ଼ାକ ନାହିଁ ବଧିର ହେଇଗଲାଣି। ଆଉ ଏଠି ରହିବାର ମନ ହିଁ ନାହିଁ। ଆମେ କ'ଣ କରିବା ଏବେ ତାହେଲେ? ଚାଲୁନ ଆମେ ଏବେ ଗାଁକୁ ସିଫ୍ଟ ହେଇଯିବା। ଗାଁରେ ଗୋଟେ ଭଲ ଜାଗାଟେ ଦେଖ, ଭଲ ଘରଟା ତିଆରି କରି ଆମେ ସେଇଠି ରହିଯିବା। ହଉ ଠିକ୍ ଅଛି। ମୁଁ ଆଜି ଗଲା ଆଉ କେବେ ଦିନ ଯାଇ ଗାଁକୁ ଟିକେ ବୁଲି ଗାଁରେ କାହା ସହିତ କଥା କରି, କାରଣ ପୁରୁଣା ପ୍ରପର୍ଟିଟେ ଥିବ ଦେଖି ତା ସହିତ କଥାବାର୍ତ୍ତା କରି ମୁଁ ତାଠୁ କିଣି ନେବି। ତାପରେ ଆମେ ସେଥିରେ ନୂଆ ଘରଟେ ତୋଳି କରି ଆମେ ରହିବା। ମୋତେ ବି ଅବଶ୍ୟ ଟାଉନରେ ଭଲ ଲାଗୁନାହିଁ। ସବୁଦିନ ଖାଲି ଆମେ କେହି ନା କେହି ରୋଗରେ ପଡ଼ିକି ରହୁଛୁ। ଦେଖୁନ, ଆମ ପିଲାଟା ବି ଗୋଟିଏ ଘର ଭିତରେ ସବୁଦିନ ଖେଳି ବୋର୍ ହେଇଗଲାଣି। ଗାଁକୁ ଗଲେ କିଛି ଭଲ ଜାଗା ମିଳିବ, ଭଲ ପ୍ରକୃତି ଜିନିଷଟେ ମିଳିବ, ସେଥିରେ ଆହୁରି ଆନନ୍ଦ। ହଁ ବାପା, ବହୁତ ଠିକ କଥା କହିଛ ବାପା। ଏଠି ଆଉ ଭଲ ଲାଗୁନି। ବହୁତ ଦିନ ଆମେ ଏଠି ରହିଗଲୁଣୁ, ଆମକୁ ଏଠି ଭଲ ଲାଗୁନାହିଁ। ତମେ ଏବେ ଗୋଟେ ନୂଆ ଜାଗା ଆମ ପାଇଁ ଦେଖ। ମୋତେ ଏଠି ଭଲ ଲାଗୁନି। ଏଠି ଟାଉନରେ କେହି ସାଙ୍ଗସାଥି ମୋର ନାହିଁ। ତାକୁ ଗଲେ ମୋର ସାଙ୍ଗ ବହୁତ ମିଳିବ। ରାଉତ ବାବୁଙ୍କ ଘରେ ଏମିତି ଆଲୋଚନା ପରେ ସକାଳୁ ବାହାରିଲେ ଗାଁକୁ ଯିବା ପାଇଁ। ବସ୍ ଆସିଲା। ବସ୍ଟାକୁ ଧରି ସେ ଗାଁକୁ ବାହାରିଗଲେ। ଚାଲୁ ସଂସ୍ଥା ଚାଲୁ।